ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରାତିରେ ଭିଡ଼ିଓ କରିବାର କାରଣ ଏଇଥିପାଇଁ କି ମୁଁ ଆଜି ଗୋଟେ ଓଡ଼ିଆ ମୁଭି ବିଷୟରେ ଆପଣମାନଙ୍କୁ କହିବି। ସେ ମୁଭିର ନାଁଟି ହେଉଛି ଚାରିଧାମ। ଚାରିଧାମ ମୁଭି ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ। ସେ ମୁଭିର ମୁଁ ମୋତେ ଗୋଟେ ଛୋଟ ସିନ୍ଟେ ଦେଇଛନ୍ତି। ସେ ସିନ୍ରେ ମୁଁ ମ୍ୟାନେଜରର ରୋଲ୍ କରିଛି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଫିଲ୍ମ ବିଷୟରେ ଜଣାଉନାହିଁ। ଫିଲ୍ମଟି ତ ରିଲିଜ୍ ହେଲାଣି ବହୁତ ଦିନ ହେଲା ଆଉ ମୁଁ ଭିଡ଼ିଓ କରୁନଥିଲି, କାରଣ ମୁଁ ସେ ମୁଭିକି ଦେଖିନଥିଲି। ଓଡ଼ିଆରେ ଏମିତି ବି ମୁଭି ତିଆରି କରାଯାଏ, ଏ ମୁଭି ଦେଖିଲା ପରେ ମୁଁ ନିଜକୁ ଭାବିଲି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଓଡ଼ିଆ ଫିଲ୍ମ ଦେଖିନଥିଲି ହଲ୍ରେ। କେବଳ ମୁଁ ଫାଷ୍ଟ ଗୋଟିଏ ଫିଲ୍ମ ଦେଖିଥିଲି, ଯେଉଁଟାକି ଅନୁଭବ ଭାଇଙ୍କର ବାଳୁଙ୍ଗା ଟୁକା। ତାପରେ ମୁଁ ଆଜି ପର୍ଯ୍ୟନ୍ତ ଆଉ କେବେ ବି ହଲ୍ ଯାଇନାହିଁ କି ଓଡ଼ିଆ ଫିଲ୍ମ ମୁଁ କୌଣସି ଜାଗାରେ ଫୋନ୍ର ବି ଦେଖିନାହିଁ। ଯଦି ବି ଦେଖେ, 5-10 ମିନିଟ୍ ଦେଖିଥିବି, ତାପରେ କାଟିଦେବି। ମୋତେ ଜମା ଭଲ ଲାଗେନି। କିନ୍ତୁ ଆଜି ଯେଉଁ ମୁଭିଟି ଚାରିଧାମ ମୁଭି ମୁଁ ଯାଇକି ଦେଖିଲି, ଏତେ ସୁନ୍ଦର ଲାଗିଲା। ଗୋଟେ ସେକେଣ୍ଡ ବି ଆପଣ ହେଉଛି ସେ ମୁଭି ଦେଖିଲା ଭିତରେ ଗୋଟେ ସେକେଣ୍ଡ ଆପଣଙ୍କୁ ଜଣାପଡ଼ିବନି ଟାଇମ୍, ଆଉ ଆପଣଙ୍କୁ ଫିଲ୍ମରେ କୌଣସି ଜିନିଷ ବି ଆପଣଙ୍କୁ ଫାଲତୁ ଲାଗିବନି। ଏତେ ସୁନ୍ଦର କମେଡ଼ି, ଏତେ ସୁନ୍ଦର ବାପା ମା ଯେଉଁ ଆକ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ଅନୁଭବ ଭାଇଙ୍କ ଆକ୍ଟିଂ ପୁରା ଯେଉଁ ମାନେ ଆପଣ ଯେମିତି ଜିଅନ୍ତା ଆକ୍ଟିଂ କୁହନ୍ତି, ଯେମିତି ଘରେ ବାପ ମା ଭାଇ ପୁଅ ଯେମିତି ଆମେ ସବୁଦିନ ନୀତିଦିନରେ ଚାଲନ୍ତି, ପୁରା ଫିଲ୍ମଟି ସେଇଭଳି ଭାବରେ ହେଇଛି। ଏ ମୁଭିଟିରେ ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଆପଣମାନେ ଏ ମୁଭି ନିଜ ବାପା ମାଆଙ୍କ ସହିତ, ଆପଣଙ୍କ ଛୁଆ ପିଲାଙ୍କ ସହିତ, ସମସ୍ତଙ୍କ ସହିତ ଯାଇ ଦେଖିପାରିବେ। ସେମିତି ଏ ମୁଭିରେ କୌଣସି ଖରାପ ସିନ୍ ନାହିଁ। ବହୁତ ବଢ଼ିଆ, ଶିଖିବା ପାଇଁ ବହୁତ ଜିନିଷ ଅଛି। ଆଜିକାଲି ଦୁନିଆରେ ବାପା ମାଆଙ୍କୁ କେଉଁ ଭଳିଆ ଭାବରେ ହଇରାଣ କରୁଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ତା ବିଷୟରେ ବି ଆପଣ ଜାଣିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଆମେମାନେ ଜାଣିପାରୁନାହାନ୍ତି ଆମ ବାପା ମାଆଙ୍କର କ'ଣ ଇଚ୍ଛା ରହିଯାଇଛି। ମୁଁ ମୋ ନିଜ କଥା କହୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ବୋଉକୁ ପଚାରିନି ତୋର କ'ଣ ଇଚ୍ଛା ଅଛି। ମୁଁ ଯେତେବେଳେ ଯାହା ବି ମାଗିଛି, ଯେତେବେଳେ ମୋର ଯେଉଁ ଜିନିଷ ବି ଦରକାର ଅଛି, ମୁଁ ତାକୁ କହିଦେବା ମାତ୍ରେ ସିଏ ମୋତେ ଯାହା ବି ହଉ ମୋତେ ଦେଇଦିଏ। କିନ୍ତୁ ମୁଁ କେବେ ବି ତାର କେଉଁ ଜିନିଷ ଦରକାର ଅଛି ଆଜି ପର୍ଯ୍ୟନ୍ତ ମୁଁ ପଚାରି ନଥିଲି। କିନ୍ତୁ ଏଇ ମୁଭି ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ବୋଉ ବାପାଙ୍କ କଥା ବହୁତ ମନେ ପଡ଼ିଲା। ଆଉ ଆପଣମାନେ ଏ ସେଥିପାଇଁ ମୁଁ ରାତି 11:40 ଏବେ ହେବ, ମୁଁ କହିଲି ନା, ଲୋକମାନଙ୍କୁ ମୁଁ ଜଣାଏ, ସେମାନେ ଯାଇ ଏ ମୁଭିଟିକି ଦେଖନ୍ତୁ ଆଉ କିଛି ନା କିଛି ଶିଖନ୍ତୁ। ଏ ମୁଭିରୁ ବହୁତ ଜିନିଷ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ଆପଣ ହଲ୍ ଯାଆନ୍ତୁ କିମ୍ବା ଯେମିତି ବି ହଉ, ଏ ମୁଭିଟିକୁ ଆପଣମାନେ ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ମୁଭି ମୁଁ କେବେ ବି ଦେଖିନଥିଲି। ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସୁନ୍ଦର ହେଇଛି। ଆପଣ ସବୁ